ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ଆଜି ଚାଲନ୍ତୁ ଆମେ କାଜଲ କେମିତି ପ୍ରସ୍ତୁତ କରାଯାଏ ଶିଖିବା। ଦେଖନ୍ତୁ, ଏଇ ମୁଁ ନେଇଛି ଗୋଟେ ଦୀପ। ଦୀପରେ କିଛି ଘିଅ ଅଛି ଆଉ ଆଲମଣ୍ଡ ଗୋଟେ ମଧ୍ୟ ନେଇଛି। ଏଇଠି ବତି ପଡ଼ିଛି, ତାକୁ ଫାଷ୍ଟ ଲଗେଇଦେବା, ଦୀପଟିକୁ ଜଳେଇ ଦେବା। ତାପରେ ଦେଖିବା, ଦୁଇ ସାଇଡ଼ରେ ଦୁଇଟା ଆପଣଙ୍କୁ ପାତ୍ର ଏଇଭଳି ନେବାକୁ ପଡ଼ିବ। ମୁଁ ମଧ୍ୟ ନେଇଛି ଦୁଇଟି ପାତ୍ର। ଏଇଟା ଦେଖନ୍ତୁ, ଏ ପାତ୍ର ୟା ଉପରେ ଟିକେ ଆଉ ହାଇଟ୍ ହେବା ଦରକାର। ହାଇଟ୍ ନହେଲେ ସେ ଯେଉଁ ଦୀପଟି ଆମର ଲିଭିଯିବ। ଦେଖନ୍ତୁ, ଦୁଇଟି ପାତ୍ର ମୁଁ ରଖିଦେଇଛି, ତା ଉପରେ ଥାଳିଟିକୁ ଘୋଡ଼େଇ ଦେଲି। ଦେଖନ୍ତୁ, ମୁଁ ଏବେ ଅଳ୍ପ ହାଇଟ୍ ରଖିଛି ନା, ଏ ଦୀପଟା କିଛି ସମୟ ପରେ ଲିଭିଯିବ। ଏ ଜଳୁଛି ଏବେ, କିଛି ସମୟ ପରେ ଲିଭିଯିବ ଇଏ ପୁଣି। ତେଣୁକରି ଆମକୁ ଟିକେ ଆଉ ହାଇଟ୍ ଦରକାର, ହାଇଟ୍ ଦରକାର। ଆଉ ବି ଅନ୍ଧାରିଆ ଜାଗାରେ ରହିବା ଦରକାର। ଏଇଟା ଅନ୍ଧାରିଆ ସ୍ଥାନରେ ରହିଲେ ପବନ ଏଥିରେ ନ ବାଜିବା ଦରକାର। ଦେଖନ୍ତୁ, ହାଇଟ୍ କରିବା ପାଇଁ ମୁଁ ଆଉ ଦୁଇଟି ପାତ୍ର ରଖିଦେଇଛି। ଦେଖନ୍ତୁ, ଦୀପଟି କିଛି ସମୟରେ ଲିଭିଗଲା। ମୁଁ କହୁନି ଆପଣଙ୍କୁ, ହାଇଟ୍ ନହେଲେ ସେ ଲିଭିଯିବ। ଜଳୁଛି ଦୀପଟି। ଆଉ ଉପରେ ଏବେ ଆମେ ଗୋଟେ ଥାଳି ରଖିଦେବା। ରଖିଦେଲେ ଏବେ ଥାଳି। ତାପରେ ଦେଖନ୍ତୁ, ଏଇ ଜଳୁଛି, ଦୀପଟି ଜଳୁଛି। ଦେଖନ୍ତୁ, ମନେ ରଖିବେ, ଏଇଟା ପୁରା ଟୋଟାଲି ଅନ୍ଧାରିଆ ସ୍ଥାନରେ ରଖିବା ଦରକାର, ଯେମିତି ଏ ଜାଗାକୁ ପବନ ବି ନ ଯିବା ଦରକାର। ନହେଲେ କାଜଲ ଭଲ ଭାବରେ ପ୍ରସ୍ତୁତ ହେବନି, ଖାଲି କଳା ଦାଗ ଆସିଯିବ ସେ ପ୍ଲେଟ୍ ଉପରେ, ଆଉ କାଜଲଟା ଆସିବନି, କାଜଲ ପ୍ରସ୍ତୁତ ହେବନି। ଏଥିରେ ଖାଲି କଳା ଦାଗ ଆସିଯିବ। ଏ ଦେଖନ୍ତୁ, ମୁଁ ତା ମୋର ମନ ନଥିଲା, ଏବେ ମୁଁ ଟିକେ ଜୁଆଣି ପକାଇ ଦେଉଛି। ଆପଣ ଯେଉଁ ଖାଇବା ଜୁଆଣି ୟୁଜ୍ କରନ୍ତି ଯେଉଁ, ସେଇଟା। ଏବେ ଏଇ ପାତ୍ରଟି ହଲି ଯାଇଛି, ପୁରା ସାଇଡ଼କି ଚାଲିଗଲା। ଦେଖନ୍ତୁ, ଆ ଦେହରେ ଏବେ ବର୍ତ୍ତମାନ ଏ ଯେଉଁ ସାଇଡ଼କୁ ଚାଲିଗଲା, ଆ ଦେହରେ ପବନ ବାଜିଲା, ଇଏ ଆଉ ଖାଲି କଳା ଦାଗ ହେଇଯିବ। ଇଏ ପ୍ରସ୍ତୁତ ହେବନି, କାଜଲ ହେବ ନାହିଁ। ଦେଖନ୍ତୁ, ଖାଲି କଳା ଦାଗ ଆସିଯାଇଛି। ବର୍ତ୍ତମାନ ଦୀପଟା ଲିଭିଗଲା। ଆଲମଣ୍ଡ ବି ଭଲ ଭାବେ ଜଳିନି, ଜଳିଥିଲେ ଟିକେ ଭଲ ହୋଇଥାନ୍ତା। ଦେଖନ୍ତୁ, ଖାଲି କଳା ଦାଗ ଆସିଯାଇଛି। ଏବେ ଦେଖନ୍ତୁ, ଆ ପରେ ମୁଁ ଆଉ ଗୋଟେ ଗ୍ଲାସ୍ ନେବି। ଗ୍ଲାସ୍ ରଖିବା ସାହାଯ୍ୟରେ ଇଏ ହାଇଟ୍ ରହିବାର ଟିକେ। ଏ ଦେଖନ୍ତୁ, ମୁଁ ଦୁଇଟି ଗ୍ଲାସ୍ ନେଲି। ଗ୍ଲାସ୍ ଯୋଗୁଁ ଆଉ ଟିକେ ହାଇଟ୍ ରହିଲା, ଅଧିକା ଟିକେ ହାଇଟ୍ ହେଲା। ଇଏ ବର୍ତ୍ତମାନ ଆର ପ୍ରୋସେସିଂ ଠିକ୍ ହେବ, କାଜଲଟା ଠିକ୍ ଭାବରେ ବନିବ। ଏ ଦେଖନ୍ତୁ, କିଛି ସମୟ ପରେ ହେଇଗଲା। ଏବେ କାଜଲଟି ପ୍ରସ୍ତୁତ ହେଇଯାଇଛି। ଏ ଦେଖନ୍ତୁ, ଆ ଦେହରେ ଆପଣ କିଛି ଘିଅ ପକାଇ ପାରେ। ଘିଅ ପକାଇଲେ ହାଫ୍ ଚାମଚ, ନହେଲେ ହାଫ୍ ଚାମଚରୁ କମ୍ ହେଲେ ବି ଚଳିବ। ଦେଖନ୍ତୁ, ଏମିତି ପ୍ରସ୍ତୁତ କରି ଆପଣମାନଙ୍କର କାଜଲ। ଏଇଭଳି ଆପଣ ଆପଣଙ୍କ ଘରେ କାଜଲ ତିଆରି କରିପାରିବେ। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।